ନମସ୍କାର ସାଙ୍ଗମାନେ, ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଗାଜର ହାଲୁଆ। ଆସନ୍ତୁ ଦେଖିନେବା ଗାଜର ହାଲୁଆ ପାଇଁ କ'ଣ କ'ଣ ସବୁ ସାମଗ୍ରୀର ଆବଶ୍ୟକତା ରହିଛି। ମୁଁ 200 ଗ୍ରାମ ଗାଜରକୁ କୁରି ନେଇ ଗୋଟେ ଗିନାରେ ରଖିଛି ଏବଂ ଅଳ୍ପ କିଛି ଚିନି ମଧ୍ୟ ନେଇଛି। ଯେଉଁ ଚିନିଟା ଯେତେବେଳେ ମୁଁ ଗାଜର ହାଲୁଆ ପ୍ରସ୍ତୁତି କରିବି ତା'ର ମାପ ଦେଖେଇବି। ଏବେ ଚିନିର କିଛି ମାପ ମୁଁ ରଖିନାହିଁ। ଏବଂ ହାଫ୍ ଲିଟର କ୍ଷୀରକୁ ମୁଁ 5ରୁ 10 ମିନିଟ୍ ଫୁଟେଇକି ଆଗରୁ ରଖିଛି। କିଛି କାଜୁ ନେଇଛି, କିଛି କିସମିସ୍ ନେଇଛି, ଅଳ୍ପ ଟିକେ ଲୁଣ, 2ଟା ଇଲାଚି ଏବଂ ଅଳ୍ପ ଘିଅ। ଚାଲନ୍ତୁ ଏବେ ଆମେ ପ୍ରସ୍ତୁତି କରିବା। ମୁଁ କଢ଼େଇଟିକୁ ଗରମ କରି ନେଇଛି ଏବଂ 1 ଚାମଚ ଘିଅ ସେଥିରେ ଦେଇଦେଉଛି। ସାଙ୍ଗମାନେ ମନେ ରଖନ୍ତୁ, ଯେଉଁମାନେ ଘିଅ ଖାଆନ୍ତି ନାହିଁ ସେମାନେ ଘିଅକୁ ସ୍କିପ୍ କରି ଏହାକୁ ତେଲ ମଧ୍ୟ ୟୁଜ୍ କରିପାରିବେ, ଯେଉଁଟାକି ରିଫାଇନ୍ ତେଲ। ତ ମୁଁ କିଛି ସମୟ ପାଇଁ କଢ଼େଇଟିକୁ ଗରମ ହେବା ପାଇଁ ଛାଡ଼ି ଦେଉଛି। କଢ଼େଇଟି ଗରମ ହେଇସାରିଲା ପରେ ଆମେ ଏଥିରେ ଗାଜର ଯେଉଁ କୁରିକି ରଖିଥିଲେ ତାକୁ ପକାଇଦେବା। ମୋର କଢ଼େଇ ଏବେ ଗରମ ହେଇଯାଇଛି, ମୁଁ ଏବେ ଗାଜରଟିକୁ ପକାଉଛି। ଏବେ ଘିଅ ସହିତ ଗାଜରଟିକୁ ମୁଁ ଭଲ ଭାବେ ମିକ୍ସ କରିନେବି। ୟା ସହିତ ମୁଁ କାଜୁ ଯେଉଁ ରଖିଥିଲି କାଜୁ ମଧ୍ୟ ଦେଇଦେବି, ଯେମିତି ଗାଜର ସହିତ କାଜୁଟି ଭଲ ଭାବେ ମଧ୍ୟ ଭାଜି ହେଇଯିବ। ଏବଂ ତା ସହିତ ମୁଁ ଲୁଣ ମଧ୍ୟ ଯେତିକି ନେଇଥିଲି ସ୍ୱାଦ ଅନୁସାରେ ତାକୁ ମଧ୍ୟ ଦେଇଦେଉଛି। ଏବଂ ଭଲ ଭାବେ ଆମେ ୟାକୁ 2ରୁ 5 ମିନିଟ୍ ଭାଜିବା ପାଇଁ ଛାଡ଼ିଦେବା। ମନେ ରଖିବେ ସାଙ୍ଗମାନେ, ଗ୍ୟାସ୍ଟିକୁ ସିମ୍ରେ ରଖିବେ, ଯେମିତି ବେଶୀ ହିଟ୍ ନ ହୁଏ। ବେଶୀ ହିଟ୍ ହେଲେ ଗାଜରଟି ପୋଡ଼ି ହେଇଯିବ। କିନ୍ତୁ ଏହାକୁ ଆମେ ଧୀରେ ଧୀରେ ଭାଜିଲେ ଗାଜରରୁ ପାଣି ସବୁ ଶୁଖିଯିବ ଏବଂ କାଜୁ ମଧ୍ୟ ଭାଜି ହେଇଯିବ, କଲର୍ ମଧ୍ୟ ଚେଞ୍ଜ ହେଇଯିବ, ଦେଲେ ଆମକୁ ଭଲ ଟେଷ୍ଟ ହେବ। ଏ ଧୀରେ ଧୀରେ ଭାଜି ହେଇସାରିଲା ପରେ ଆମେ ୟାକୁ କ'ଣ କରିବା, ଏବେ କ୍ଷୀର ଯେଉଁ ମୁଁ ଫୁଟେଇକି ଆଗରୁ ରଖିଥିଲି ତାକୁ ମୁଁ ଏଥିରେ ମିକ୍ସ କରିନେବି। ଏବେ ମୋର କଲର୍ ଚେଞ୍ଜ ହେଇଛି, ମୁଁ କ୍ଷୀର ଦେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ହାଫ୍ ଲିଟର କ୍ଷୀରଟିକୁ ଆଗରୁ 5ରୁ 10 ମିନିଟ୍ ଫୁଟେଇ ରଖିଥିଲି, ଏବେ ମୁଁ ଗାଜରଟିରେ କ୍ଷୀରଟି ମୁଁ ଏବେ ଦେଇଦେଉଛି। ଗାଜରଟିକୁ କ୍ଷୀର ସହିତ ଭଲ ଭାବେ ମିକ୍ସ କରିନେଇ ମୁଁ ଏବେ ଚିନି ମଧ୍ୟ ଦେଇଦେବି, ଯେଉଁଟାକି ମୋର 200 ଗ୍ରାମ ଗାଜରରେ ମୁଁ 2 ଚାମଚ ଚିନି ଦେବି। ଯେଉଁମାନେ ବେଶୀ ମିଠା ଖାଆନ୍ତି ସେମାନେ ବେଶୀ ମିଠା ଦେଇପାରିବେ। ମୋତେ ବେଶୀ ମିଠା ଭଲ ଲାଗେ ନାହିଁ, ସେଇଥିପାଇଁ ମୁଁ ବେଶୀ ମିଠା ଦେଉନାହିଁ। ତ ଏବେ ମୁଁ ଧୀରେ ଧୀରେ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ ମୋର ଫୁଟି ବି ଆସିଲାନି ଧୀରେ ଧୀରେ କ୍ଷୀରଟି। ଆପଣମାନେ ଚାହିଁଲେ ଏବେ ଢଙ୍କେଇ ବି ପାରିବେ। ଏବଂ ମୁଁ ଯେଉଁ 2ଟା ଇଲାଚି ନେଇଥିଲି ତାକୁ ମଧ୍ୟ ଗୁଣ୍ଡ କରି ପକାଇ ଦେଉଛି। ଯେଉଁମାନେ ଢଙ୍କେଇବେ ମନେ ରଖିବେ କ୍ଷୀରଟି ତଳେ ଲାଗିଯାଏ, ତ ବାରମ୍ବାର ଚେକ୍ କରିବେ। ମୁଁ ସେଥିପାଇଁ ଢଙ୍କଉ ନାହିଁ, ୟାକୁ ଧୀରେ ଧୀରେ ଫୁଟିବା ପାଇଁ ଛାଡ଼ି ଦେଉଛି ଏବଂ ବାରମ୍ବାର ଚେକ୍ କରୁଛି। ସାଙ୍ଗମାନେ ମୋର ବ୍ୟାକ୍ଗ୍ରାଉଣ୍ଡ ସାଉଣ୍ଡ ଯଦି କିଛି ଖରାପ ଆସୁଥିବେ ୟାକୁ ଧ୍ୟାନ ଦେବେ ନାହିଁ। ଚାଲନ୍ତୁ ମୋର ଧୀରେ ଧୀରେ କ୍ଷୀରଟି ଫୁଟି ହେଇ ଆସିଲାନି। 5ରୁ 10 ମିନିଟ୍ ଫୁଟିଗଲା ପରେ ଇଏ ଗାଜରଟି ସିଝି ମଧ୍ୟ ହେଇଯିବ ଏବଂ କ୍ଷୀରଟିକୁ ଏବଜର୍ବ କରିନେବ। ଦେଖନ୍ତୁ ମୋର ଗାଜରଟି କ୍ଷୀର ସବୁ ଏବଜର୍ବ କରିନେଇଛି ଏବଂ ଭଲ ସ୍ମେଲ୍ ମଧ୍ୟ ଆସୁଛି ଇଲାଚିର। କ୍ଷୀରଟି ଶୁଖିବା ପର୍ଯ୍ୟନ୍ତ ୟାକୁ 5ରୁ 10 ମିନିଟ୍ ଛାଡ଼ିଦେବେ। ସାଙ୍ଗମାନେ ମନେ ରଖନ୍ତୁ, ଆପଣ ଚାହିଁଲେ ଏବେ କିସମିସ୍ ଦେଇପାରିବେ। ମୁଁ କିନ୍ତୁ କିସମିସ୍ ଦେଉନାହିଁ, ଯେହେତୁ ମୋତେ ବେଶୀ ସିଝିଗଲେ ଭଲ ଲାଗେନି, ସେଥିପାଇଁ ମୁଁ ୟାକୁ ଶେଷରେ ଦେବି। ତ ଦେଖନ୍ତୁ ଏବେ ମୁଁ କେବଳ ଖାଲି କାଜୁ ଦେଇଛି। ଏବେ ମୋର ଶୁଖି ବି ହେଇଗଲାନି ଗାଜରଟି ଏବଂ କାଜୁ ମଧ୍ୟ ଭଲ ଭାବେ ଭାଜି ହେଇ ସିଝି ମଧ୍ୟ ଯାଇଛି। ଏବେ ମୋର ଶୁଖି ଯାଇଛି ଯେହେତୁ, ଏବେ ଆମେ ସର୍ଭ କରିବା। ସାଙ୍ଗମାନେ ଦେଖନ୍ତୁ ଏବେ ମୁଁ ସର୍ଭ କରି ନେଇଛି। ୟା ଉପରେ କିସମିସ୍ ମଧ୍ୟ ଦେଇଦେଉଛି। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିବ ଆପଣମାନଙ୍କୁ, ଏହାକୁ ନିହାତି ଥରେ ବନେଇ ଆପଣମାନେ ଟେଷ୍ଟ କରିବେ ଏବଂ ଲାଇକ୍ ସେୟାର କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ତ୍ରୁଟି ଥିଲେ କ୍ଷମା କରିବେ, କମେଣ୍ଟ କରିବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।